ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଶାନ୍ତି ପାଣିଗ୍ରାହୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଫ୍ରେଣ୍ଡ, ମୁଁ ତ ସବୁଦିନ କିଛି ନା କିଛି ବ୍ଲଗ କରୁଥିଲି। ଏବେ ଟିକେ ମୋ ଦେହ ବି ଭଲ ରହୁନି, ପିଲାମାନଙ୍କ ସ୍କୁଲ ସକାଶେ ମୁଁ ବ୍ଲଗ କରିପାରୁନି। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଗୋଟେ ଆପଣଙ୍କୁ ଗୋଟେ କଥା ଡିସ୍କସ୍ କରିବାକୁ ଚାହୁଁଛି। ହେୟାର ଫଲ୍ କାହିଁକି ହୁଏ? ମୁଁ ବ୍ୟୁଟିସିଆନ୍ ନୁହେଁ କି ଡାଇଟିସିଆନ୍ ନୁହେଁ କି ଡକ୍ଟର ନୁହେଁ। ମୁଁ ଗୋଟେ ନର୍ମାଲ୍ ହାଉସ୍ ୱାଇଫ୍, ବଟ୍ ମୁଁ ଭୁକ୍ତଭୋଗୀ। କାରଣ ମୋର ସ୍କୁଲରୁ କଲେଜ ଟାଇମ୍, ମ୍ୟାରେଜ୍ ମ୍ୟାରେଜ୍ ମୋ ଛୁଆ ଜନ୍ମ ଆଗରୁ, ମୁଁ ଜନ୍ମ ହେବା ଆଗରୁ ମୋର ପାଖାପାଖି 3 ଫିଟ୍ ପର୍ଯ୍ୟନ୍ତ ଚୁଟି ଲମ୍ବା ଥିଲା। ବହୁତ ଲମ୍ବା ଚୁଟି ଥିଲା। ଯାହା ବି ହେୟାର ଫଲ୍ ହୁଏ, ଯାହା ବି ହୁଏ, ଚୁଟି ପୁଣି ବଢ଼ିଯାଏ। ଯେତେବେଳେ ବଡ଼ ଝିଅ ଜନ୍ମ ହେଲା, ତାପରେ ଆକ୍ଚୁଆଲି ଆମେ ଜାଣିପାରନ୍ତିନି ଯେ ଚୁଟି କାହିଁକି ଉପୁଡ଼େ। ଚୁଟି ଉପୁଡ଼ିବାର ବହୁତ କାରଣ ଅଛି। ଆପଣ 100 ଜଣଙ୍କୁ ପଚାରିବେ, ତା ଦେହରୁ 70 ଜଣ ଲୋକଙ୍କର ହେୟାର ଫଲ୍ ହେଉଥିବ, ହେଲା। କିନ୍ତୁ ଆମେ ବହୁତ ୟୁଟ୍ୟୁବରେ ଦେଖୁଛୁ, ବହୁତ ବଡ଼ ବଡ଼ ୟୁଟ୍ୟୁବର ତାଙ୍କର ହେୟାର ପାଇଁ ଏମିତି ଲଗା। ଜଣଙ୍କର ବହୁତ ଲମ୍ବା ଚୁଟି ଥିବ, ସିଏ ତାର ଭିଡ଼ିଓ କରିକି ଛାଡ଼ିଦେବ ଯେ ଆରେ ସେଇଟା ତ ଗଡ୍ ଗିଫ୍ଟେଡ୍। ତାଙ୍କର ଯେତେ ଯାଉ ତାଙ୍କ ଚୁଟି ସେମିତି ହିଁ ଥିବ, ବଢ଼ୁଥିବ। ଏ routine, 90 days routine, 100 days routine, ଅମୁକ ରୁଟିନ୍, ସବୁ ଆପଣ କରନ୍ତୁ। ଆପଣଙ୍କର ଚୁଟି ଯଦି ହେୟାର ଫଲ୍ ହେଉଛି, ଯଦି ଆପଣଙ୍କର ପେଟରେ, ଦେହ ଭିତରେ କିଛି ପ୍ରୋବ୍ଲେମ୍ ଥିବ, ଆପଣ ଯେତେ ନୁସ୍କା, ଯେତେ ଯାହା ଲଗାନ୍ତୁ, ହେୟାର ଫଲ୍ କେବେ ବି କମିବ ନାହିଁ। ଏଇଟା ମୁଁ କରିଛି, କାରଣ ମୁଁ ନିଜେ ମାନେ ଫିଲ୍ କରିଛି। ଆଉ ମୋର ଯେତେବେଳେ ମୋ ଝିଅ ଜନ୍ମ ହେଲା, ମୋର ମୁଁ ଜାଣିପାରିଲିନି। ଆକ୍ଚୁଆଲି ଛୁଆ ଜନ୍ମ ହେଲା ପରେ ମା ମାନେ 6 ମାସରୁ 6 ମାସ ପର୍ଯ୍ୟନ୍ତ, ଡେଲିଭରିଠୁ 6 ମାସ ପର୍ଯ୍ୟନ୍ତ ଭିଟାମିନ୍ ଖାଇବା କଥା। ଆମେ ମାସେ 2 ମାସ ଖାଇଦେଲୁ, ବନ୍ଦ କଲୁ। ତାପରେ ତ ଏକଦମ ହେୟାର ଫଲ୍, ଛୁଆ ହସିଲା ବୋଲି ହେୟାର ଫଲ୍ ହେଲା। ପୁରୁଣା କାଳର କଥା। ଏବେ ବି ସେଇଆ। ଆପଣଙ୍କର ଏଇ ଚୁଟି କାହିଁ ଝଡ଼ୁଛି? ଯଦି ଡେଲିଭରି ପାଇଁ ତୋ ଛୁଆ ହସୁଛି ବୋଲି ତୋ ଚୁଟି ଉପୁଡ଼ୁଛି, ସେଇଟା ନୁହେଁ। ଶରୀରର ସବୁ ଭିଟାମିନ୍ ପଳେଇଥାଏ ଡେଲିଭରି ଟାଇମ୍ରେ, ସେଥିପାଇଁ ତମର ହେୟାର ଫଲ୍ ଷ୍ଟାର୍ଟ ହୁଏ। ସେଥିପାଇଁ ଡକ୍ଟର ଆଡ଼ଭାଇସ୍ କରନ୍ତି, ତମେ ଆଇରନ୍, କ୍ୟାଲସିୟମ୍ ଖାଅ। ନା କି ଡକ୍ଟର କୁହନ୍ତି ତମେ ଚୁଟିରେ ଅମକ ମାରିବ। ଚୁଟିରେ ମାନେ ଚୁଟି, ହେୟାର ସହିତ, ଚୁଟିରେ ଲଗେଇବା ସହିତ ଦେହକୁ ଭିଟାମିନ୍ ନିହାତି ଦରକାର। ସେ ସେ କିଏ କହିବ ଧନିଆ ରସ ମାର, 7 days hair growth challenge, ଏମିତି କାଣି ଆଙ୍ଗୁଠି ଭଳିଆ ସରୁ ଚୁଟି ଅଛି, ସେ ବଢ଼ିଯିବ, କେବେ ବି ହେବନି। ମୁଁ କହୁଛି, ମାନେ ମୁଁ ନିଜେ ଫିଲ୍ କରିଛି, ଆପଣମାନେ ବି ଫିଲ୍ କରନ୍ତୁ। ସେମାନେ ମୁଁ ସିଏ ପିଆଜ ରସ ଲଗେଇଲା, ତା ଚୁଟି ହେୟାର ଫଲ୍ କମିଗଲା, ମୋର କାହିଁ କମୁନି? ଯଦି ଆପଣଙ୍କର ଭିତରେ କିଛି ଡିଜିଜ୍ ଥିବ, ଲାଇକ୍ ଡାଇବେଟିସ୍ ହଉ, ଇଏ ହଉ, ଥାଇରଏଡ଼ ହଉ, ଅମୁକ ୱିକନେସ୍ ଥିବ ଭିତରେ, ତ ଦେହ ରୋଗଟା କମିବନି। ଆଉ ବାହାରୁ ଆପଣ ଯାହା ବି ଲଗାନ୍ତୁ, କେବେ ବି କାମ ଦେବନି। ମୋର ବହୁତ ଲମ୍ବା ଚୁଟି ଥିଲା। ତ ମୋର ଯେତେବେଳେ ମାନେ ଝଡ଼େ, ଇଏ କରେ, କିନ୍ତୁ ଚୁଟି ମ୍ୟାନେଜେବଲ୍ ହେଇଯାଏ। ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ପରେ ଚୁଟି ଏତେ ପରିମାଣରେ ଝଡ଼ିଲା। ମୁଁ ମାସେ 2 ମାସ ଦେଖିଲି, ଏଇଟା ଲଗେଇଲି, ଦହିରେ ସେ ବାନାନା, ଅମକ ସମକ, ମହୁ ଫହୁ ପେଷ୍ଟ କରି ତାକୁ ଲଗେଇଲି, ଅଦା ରସ ଲଗେଇଲି, ପିଆଜ ରସ ଲଗେଇଲି, ମେଥି ଲଗେଇଲି। ମାନେ ଏତେ ପରିମାଣରେ ଚୁଟି ମାନେ ଉପୁଡ଼ିଲା, ମାନେ ଅନବିଲିଭେବଲ୍, ମାନେ ଟୋଟାଲି ବିଲିଭ୍ କରିହେବନି, ଏତେ ପରିମାଣରେ ଚୁଟି ଉପୁଡ଼ିଲା। ତାପରେ ବାଧ୍ୟ ହେଇକି ଡକ୍ଟରଙ୍କ ପାଖକୁ ଗଲି। ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ପୁରା ଲମ୍ବା ଲିଷ୍ଟ ଲେଖିଦେଲେ, ଏହା ଖାଆନ୍ତୁ, ସେୟା ଖାଆନ୍ତୁ, ଆପଣଙ୍କର 15 ଦିନ ଭିତରେ ଚୁଟି ଉପୁଡ଼ିବା କମିଯିବ। ମୁଁ ଠିକ୍ ଅଛି, ତେଲ ଆଣିଲି, ସେରମ୍ ଆଣିଲି, ଟାବଲେଟ୍ ଆଣିଲି, ସବୁ ୱାନ୍ ମନ୍ଥ ପାଇଁ ଆଣିଲି। ୱାନ୍ ମନ୍ଥ ପର୍ଯ୍ୟନ୍ତ ମାନେ ଟୋଟାଲି ଯେମିତି ଚୁଟି ଉପୁଡ଼ୁଥିଲା, ସେମିତି ଉପୁଡ଼ିଲା। ତାପରେ ପୁଣି ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର କହିଲେ, ଯେତେବେଳେ ଆପଣ ଚୁଟିଟା ଯେଉଁ ଯେତିକି ଚୁଟି ଆପଣଙ୍କର ୱିକ୍ ଅଛି, ସେଗୁଡ଼ା ଟୋଟାଲି ମୁଣ୍ଡରେ ରହିବନି, ସେଗୁଡ଼ା ଝଡ଼ିବା ହିଁ ଝଡ଼ିବ। ଆପଣ ଔଷଧ ଖାଆନ୍ତୁ, ଯାହା ଖାଆନ୍ତୁ, ତାପରେ ନ୍ୟୁ ହେୟାର ଆପଣଙ୍କର ହେବ। ଯେ ମୁଁ ସେ ଡକ୍ଟରଙ୍କ ଆଡ୍ରେସ୍ ବି ଆପଣଙ୍କୁ ଦେବି। ଯାହା ବି 1.5 ମନ୍ଥ ପରେ ଚୁଟି ଏକଦମ ପୁରା ଉପୁଡ଼ିବା କମିଗଲା, 0%। ମାନେ ଚୁଟି ଗୋଟେ ବି ଉପୁଡ଼ିଲାନି। ଏଇଗୁଡ଼ା ସବୁ ମୋର ପୁରା ଏ ଏଇ ପ୍ୟାଚ୍ ପଡ଼ିଯାଇଥିଲା, ଯେଉଁ କୁହନ୍ତି ଏଲୋପାସିଆ, ସାଇଡ଼ ଏଲୋପାସିଆ, ଏପଟ ପ୍ଲସ୍ ଏପଟ। ସେ କ'ଣ କ'ଣ ଔଷଧ, କ'ଣ କ'ଣ, ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ କହିବି। କିନ୍ତୁ ମୁଁ କହୁଛି ଯେ ଚୁଟି ଉପୁଡ଼ିବାର କାରଣଟା କ'ଣ, ତାର ସଲ୍ୟୁସନ୍ କ'ଣ। ଚୁଟି ଉପୁଡ଼ିଲେ ଏତେ ଓରିଡ଼ ଲାଗେ, ମାନେ ପାଗଳ ଭଳିଆ ଲାଗେ, ଏତେ ଉପୁଡ଼ୁଛି। ଅଳ୍ପ ଟିକେ ଚୁଟି ଥାଉ, କିନ୍ତୁ ଷ୍ଟ୍ରଙ୍ଗ ହେଇକି ଚୁଟି ଥାଉ। ନାରୀମାନଙ୍କର ଚୁଟିଟା ହେଉଛି ଭୂଷଣ। ତେଣୁକରି ଚୁଟିଟା କେମିତି ଭଲ ଥାଉ। ତ ଚୁଟି କୁହନ୍ତିନି, ଟେନସନ୍ ହେଲେ ଚୁଟି ଉପୁଡ଼ିବ, ଚୁଟି ଉପୁଡ଼ିଲେ ଟେନସନ୍ ଲାଗିବ। ତେଣୁକରି ତାପରେ ଯାହା ବି ହଉ, ଚୁଟି ଉପୁଡ଼ିବା ବହୁତ ପରିମାଣରେ କମିଗଲା, ମାନେ ଟୋଟାଲ୍ ତ କମିଗଲା। ଆଉ ଏବେ ତାପରେ ଚୁଟି ସବୁ ଏଗୁଡ଼ା ସବୁ ଉଠିଲା, ଚୁଟି ବି ଲେନ୍ଥ ବି ମୋର ହେଇଗଲା। ସେ ଡକ୍ଟରଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କ ଆଡ଼ଭାଇସ୍ ମାନିଲେ। ତାପରେ ବି ମୁଁ କିଛି କିଛି ହୋମ୍ ରେମିଡ଼ିଜ୍ ଲଗେଇଲି, ଲାଇକ୍ ଯେମିତି ପିଆଜ ରସ ହଉ, କି ମେଥି, ମେଥି ଗ୍ରାଇଣ୍ଡିଙ୍ଗ ବତୁରେଇକି, ଓଭରନାଇଟ୍ ବତୁରେଇକି ଆର ଦିନ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଟିକେ ଭୃଷୁଙ୍ଗ ପତ୍ର ବି ଗ୍ରାଇଣ୍ଡିଙ୍ଗ କରେ, ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରି ତାକୁ ବି ଲଗାଏ। ସେଗୁଡ଼ା ଟିକେ ଟିକେ ଦେଶୀ ନୁସ୍କାଟା ମୁଁ କରେ। ଡକ୍ଟର କିନ୍ତୁ ଟୋଟାଲି ମନା କରିଥିଲେ, କୌଣସି ଆଡ଼ୁ ସାଡ଼ୁ ଲଗେଇବନି। କିନ୍ତୁ ମୁଁ ଜାଣିଛି ଯେ ପେଟକୁ ମୁଁ ମେଡ଼ିସିନ ଖାଉଛି ମାନେ ଏଗୁଡ଼ା କିଛି ଇଫେକ୍ଟ କରିବ ନାହିଁ। କିନ୍ତୁ ଡକ୍ଟର ତ, ଏଲୋପାଥି ଡକ୍ଟର ତ କେବେ ଆୟୁର୍ବେଦିକ ସେ ସପୋର୍ଟ କରିବେନି ନା। ଯାହା ବି ହଉ, ମୋର ହେୟାର ବହୁତ ମାତ୍ରାରେ ଇଏ ଗଲା। କିନ୍ତୁ ଆପଣ କେବେ ବି ମାନେ ଯଦି ଏକ୍ସେସ୍ ହେୟାର, ଏକ୍ସଟ୍ରିମ୍ ହେୟାର ଫଲ୍ ହେଉଛି, ତାହେଲେ ଆପଣ କେବେ ବି ମାନେ ନୁସ୍କା ଉପରେ ବିଶ୍ୱାସ କରିବେନି। ଆପଣ ଗୋଟେ ୟୁଟ୍ୟୁବ୍ ଖେଳେଇ ଦିଅନ୍ତୁ, ମାନେ ଆପଣ ହେୟାର ଫଲ୍ କେମିତି ବନ୍ଦ ହେବ, ମାନେ ହଜାରଟା ଖଣ୍ଡେ ଆପଣଙ୍କ ଭିଡ଼ିଓ ପଳେଇ ଆସିବ। ଏମିତି କରନ୍ତୁ, କିଏ କହିବ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମାରନ୍ତୁ, କିଏ କହିବ ଅଦା ରସ ମାରନ୍ତୁ, କିଏ କହିବ ପିଆଜ ରସ ମାରନ୍ତୁ, କିଏ କହିବ ଫ୍ଲେକ୍ସ। ସେଗୁଡ଼ା ସବୁ କାମ ଦେବ, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ ଥିବା ରୋଗ ଆପଣଙ୍କର କ୍ଲିଅର ନ ହେଇଛି, ସେଗୁଡ଼ା କିଛି କାମ ଦେବନି। ଆପଣଙ୍କର ଧରନ୍ତୁ ଆପଣଙ୍କର ମୁଣ୍ଡରେ କିଛି ପ୍ରୋବ୍ଲେମ୍ ଅଛି, ସେଟା ମୁଣ୍ଡରେ ଲଗେଇଦେଲେ ଔଷଧ କି ମେଥି କି ପିଆଜ ରସ, ସେ କାମ ଦେବ। ଆପଣ ପେଟ ଭିତରେ ରୋଗଟା ଥିବ, ଆପଣ ମୁଣ୍ଡରେ ଲଗେଇଦେଲେ କ'ଣ ହେବ? ପେଟ ଭିତରେ ଡିଜିଜ୍ ସକାଶେ ମୁଣ୍ଡଟା ଉପୁଡ଼ୁଥିବ। ବହୁତ ପରିମାଣରେ ଗ୍ୟାସ୍ ହେଲେ ଚୁଟି ଉପୁଡ଼େ, ଟେନସନ୍ ହେଲେ ଚୁଟି ଉପୁଡ଼େ, ଥାଇରଏଡ଼ ହେଲେ ଚୁଟି ଉପୁଡ଼େ, ଡାଇବେଟିସ୍ ହେଲେ ଚୁଟି ଉପୁଡ଼େ। ଆପଣଙ୍କର କେତେ ପ୍ରକାର ଡିଜିଜ୍ ହେଲେ ଚୁଟି ଉପୁଡ଼େ। ପୋଷ୍ଟ କୋଭିଡ଼ ପରେ ବି ଆପଣଙ୍କର ଚୁଟି ବହୁତ ଉପୁଡ଼େ। ମୋର ଯେଉଁଟାକି ଚୁଟି ଉପୁଡ଼ିଲା, କିଛି ଗୋଟେ କେମିକାଲ ସାମ୍ପୋ କି ତେଲ କି ଲଗେଇଥିବ, ସେଇଥିପାଇଁ ଚୁଟି ଉପୁଡ଼େ। ତେଣୁକରି ଆପଣ ଫାଷ୍ଟ ଧ୍ୟାନ ଦେବେ କି ଆପଣ ଚୁଟିଟା କାହିଁକି ଉପୁଡ଼ୁଛି। ଯେ ଶୁଣନ୍ତୁ, ଏମିତି ଲାଇକ୍ ଆମ ଯେଉଁମାନେ ବି ବହୁତ ଅଛି, ସେମାନେ ମେଡ଼ିକାଲ ଡକ୍ଟର ପାଖକୁ, ପ୍ରାଇଭେଟ୍ ଡକ୍ଟର ପାଖକୁ ଯାଇପାରିବେନି, କରିବେନି। ଠିକ୍ ଅଛି, ତ ଆପଣ ଫାଷ୍ଟ ପାଖ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଆନ୍ତୁ, ସେଠି ଟିକେ ଡକ୍ଟରଙ୍କୁ ଦେଖାନ୍ତୁ, ତାଙ୍କ ଆଡ଼ଭାଇସ୍ ଅନୁସାରେ କିଛି ଦିନ ମେଡ଼ିସିନ ଖାଆନ୍ତୁ। ତାପରେ ଦେଶୀ ନୁସ୍କା ୟୁଜ୍ କରନ୍ତୁ, ଲାଇକ୍ ପିଆଜ ରସ ହଉ କି ମେଥି ବଟା ହଉ କି ଭୃଷଙ୍ଗ ପତ୍ର ରସ ହଉ କି ମନ୍ଦାର ପତ୍ର ରସ ହଉ, ସେଗୁଡ଼ା ସବୁ କାମ ଦେବ। କିନ୍ତୁ ଯେପର୍ଯ୍ୟନ୍ତ ଶରୀରର ରୋଗ କ୍ଲିଅର ନ ହେଇଛି, ଆପଣଙ୍କର କିଛି ବି କାମ ଦେବନି। ମୁଁ ଏଇ ଭିଡ଼ିଓଟା କରିବି କରିବି ବହୁତ ଦିନ ହେଲା କହୁଥିଲି, କିନ୍ତୁ କରିପାରିନଥିଲି ବ୍ୟସ୍ତତା ଭିତରୁ। ଆଜି ଟିକେ ଇଚ୍ଛା ହେଲା, କେହି ବି ନାହାନ୍ତି, ଫ୍ରି ଅଛି। ମୋତେ ବହୁତ ଲାଜ ମାଡ଼େ ଭିଡ଼ିଓ କାହା ସାମ୍ନାରେ କରି। ମୋ ଛୋଟ ଛୋଟ ପିଲାମାନେ ଥିଲେ ବି ମୁଁ ତାଙ୍କ ଆଗରେ ଭିଡ଼ିଓ ଜମା କରେନି। ଫ୍ରି ଅଛି, କେହି ବି ନାହାନ୍ତି, ମୁଁ କହିଲି ବସିଲି ଗୋଟେ ଭିଡ଼ିଓଟେ କରିଦେବି, ସମସ୍ତଙ୍କୁ ଜଣେଇବି। ଆଜି କେବଳ ହେୟାର ଫଲ୍ କ'ଣ ପାଇଁ ହୁଏ ସେଇ କାରଣରୁ କହିଲି, ସେଇଟା ସବୁ କାରଣ କହିଦେଲି। ଆପଣ କେବେ ବି ମାନେ ଘରେଲୁ ନୁସ୍କା ବହୁତ ଭଲ, କିନ୍ତୁ ଯଦି ଦେହରେ ରୋଗ ଥିବ, ଘରେଲୁ ନୁସ୍କା କେବେ ବି କାମ ଦେବନି। ତେଣୁକରି ପ୍ରଥମେ ଆପଣଙ୍କର ଶରୀରରେ ଥିବା ରୋଗକୁ ଯାଞ୍ଚ କରିଦିଅନ୍ତୁ। ଯଦି କିଛି ବି ଛୋଟ ମୋଟ ରୋଗ ହେଲେ ବି ହେୟାର ଉପରେ ଇଫେକ୍ଟ କରିବ। ତେଣୁକରି ସେଇଟା କ୍ଲିଅର ହଉ କି ଜଣେ ଜଣଙ୍କର ପାଣି ଖୁବ୍ କମ୍ ପିଅନ୍ତି। ପାଣି କମ୍ ପିଇଲା ମାନେ ବି ଚୁଟି ବଢ଼େ। ତେଣୁକରି 2ରୁ 2.5 ଲିଟର ପାଣି ପିଅନ୍ତୁ, ଯେଉଁଟାକି ମୁଁ କହୁଛି, କିନ୍ତୁ ମୁଁ ସବୁଠୁ କମ୍ ପାଣି ପିଏ। ମୋ କଥାରେ ଇଏ କରନ୍ତୁନି, ମୁଁ ବି ପାଣି ପିଇବାକୁ ଚେଷ୍ଟା କରିବି। 2ରୁ 2.5 ଲିଟର, 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଗାଜର ଫାଜର ଟିକେ ଖାଆନ୍ତୁ, ଶରୀରକୁ କ୍ଷୀର ଟିକେ ପିଅନ୍ତୁ। ଏଗୁଡ଼ା କ'ଣ ଶରୀର ପାଇଁ ନିହାତି ଦରକାର। ଆମେ ଟିକେ ଇଗ୍ନୋର କରେ, ଏ କିଏ ଖାଉଛି, କିଏ ପିଉଛି, ମୋତେ କ୍ଷୀର ଭଲ ଲାଗେନି, ମୋତେ ଇଏ ଫଳ ଭଲ ଲାଗେନି। ଘରେ ସବୁ ଥିବ ସମସ୍ତଙ୍କର କିଛି ନା କିଛି, ଖାଇବାକୁ କେହି ବି ଟିକେ ରାଜି ହୁଅନ୍ତିନି। ତେଣୁକରି ଆପଣମାନଙ୍କୁ କହୁଛି, ଶରୀର ଶରୀର ପାଇଁ ସୁନ୍ଦର ହେଉଛି ଚୁଟି। ଆଉ ଚୁଟି ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଯେମିତି କହିଲେ ଯେ ଫାଷ୍ଟ ଆପଣଙ୍କର କ'ଣ ପାଇଁ ଉପୁଡ଼ୁଛି, ସେଇଟା ଆଗ ଫାଷ୍ଟ ମାନେ ଭେରିଫାଇ କଲା ପରେ ଘରେଲୁ ନୁସ୍କା ୟୁଜ୍ କରନ୍ତୁ, ନାଇଁ ତ ମେଡ଼ିସିନ ୟୁଜ୍ କରନ୍ତୁ, ହେୟାର ଫଲ୍ କିନ୍ତୁ କମିଯିବ। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। Bye bye.